ଉଦଳା 3 ନମ୍ବର ୱାର୍ଡରେ ସ୍ପଷ୍ଟ ଦିବାଲୋକରେ ଗ୍ରିଲ୍ ଭାଙ୍ଗି ଲୁଟିଲେ ଲୁଟେରା। 6 ଲକ୍ଷ ଟଙ୍କାର ଗହଣା ସମେତ 50,000 ଟଙ୍କା ହେଲା ଲୁଟ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ପୋଲିସକୁ ଚୋର ଚ୍ୟାଲେଞ୍ଜ କରି ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଉଦଳା ଏନ୍ଏସିର ନାଗପାଳ ସ୍ଥିତ 3 ନମ୍ବର ୱାର୍ଡର ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ହୋଇଛି ଲୁଟ୍। ସୂଚନା ମୁତାବକ, ଉଦଳା ଏନ୍ଏସିର 3 ନମ୍ବର ୱାର୍ଡର ଅବସରପ୍ରାପ୍ତ ଶିକ୍ଷକ ହରେକୃଷ୍ଣ ମହାନ୍ତି ଏବଂ ପତ୍ନୀ ନିରୁପମା ମହାନ୍ତି ଡିସେମ୍ବର 31 ଇଂରାଜୀ ନବବର୍ଷର ଶେଷ ଦିନ ଥିବାରୁ ଗ୍ରିଲ୍ରେ ତାଲା ପକାଇ କପ୍ତିପଦା ଥାନା ଅନ୍ତର୍ଗତ ପେଡ଼ାଗଡ଼ି ଗ୍ରାମର ନିଜ ଶ୍ୱଶୁର ଘରକୁ ଘରୋଇ ବନ୍ଧୁ ମିଳନ ପାଇଁ ଦିନ 11ଟା ସମୟରେ ଯାଇଥିଲେ। ତେବେ ବନ୍ଧୁବାନ୍ଧବ ସହ ଖିଆପିଆ ସାରିବା ପରେ ନିଜ ବାସଭବନକୁ ସନ୍ଧ୍ୟା ସମୟରେ ଫେରି ଦେଖିବା ବେଳକୁ ଶୋଇବା ଘରେ ଥିବା ଗଡରେଜ୍ ଆଲମିରା ଖୋଲା ହୋଇ ବିଛଣା ଉପରେ ବହୁ ସାମଗ୍ରୀ ଏଣେତେଣ ହୋଇ ପଡ଼ିଛି। ଗଡରେଜ୍ ଭାଙ୍ଗି ସୁନାଗହଣା ସହ ରଖିଥିବା ଟଙ୍କା ଚୋରି ହୋଇଥିବା ଦେଖି ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଗଡରେଜ୍ ଭିତରେ ଥିବା ଗହଣାପତ୍ର ସମେତ 50,000 ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଥିବା ବେଳେ ଚୋରି ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। କିଛି ଦିନ ପୂର୍ବରୁ ଉଦଳା ସହରର ମୁଖ୍ୟ ବଜାରରେ ଦୁଇ ଦୁଇଟି ଦୋକାନରୁ ପଛପଟୁ ସିନ୍ଧି କରି ଏବଂ ଗ୍ରିଲ୍ ଭାଙ୍ଗି ଲୁଟ୍ ହୋଇଥିବା ବେଳେ ପୋଲିସ ବିଭାଗ ଚୋର ଧରିବାରେ ଏବେ ବି ବିଫଳ ହୋଇଥିବା ସତ୍ତ୍ୱେ ପୁଣି ଜନଗହଳିପୂର୍ଣ୍ଣ ସ୍ଥାନରେ ସ୍ପଷ୍ଟ ଦିବାଲୋକରେ ଚୋରି ଘଟଣା ପୋଲିସ ବିଭାଗର ମୁଣ୍ଡବଥାକୁ ବଢ଼ାଇ ଦେଇଛି। ଉଦଳା ଅଞ୍ଚଳରେ ବହୁ ସଂଖ୍ୟାରେ ବେଙ୍ଗଲ ମିସ୍ତ୍ରୀ କାର୍ଯ୍ୟ କରୁଥିବାରୁ ବିଭିନ୍ନ ସମୟରେ ଏହିପରି ଘଟଣାମାନ ଘଟୁଥିବା କଥା ଅଞ୍ଚଳରେ ଆଲୋଚନା ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ଉଦଳା ପୋଲିସ ଚୋର ଧରିବାରେ ବିଫଳ ହୋଇଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା, ପୋଲିସ କେବେ ଚୋର ଧରିବାରେ ସଫଳ ହେଉଛି। ସାର୍, ଟିକେ ପରିଚୟ ଦିଅନ୍ତୁ। ମୋ ନାମ ହରେକୃଷ୍ଣ ମହାନ୍ତି। ସାର୍, କ'ଣ ହେଇଛି ଘଟଣା? ଘଟଣା ହେଇଛି ଯେ ଆମେ 11ଟା ବେଳେ ପେଡ଼ାଗଡ଼ି ଶ୍ୱଶୁର ଘରକୁ ଖାଇବା ପାଇଁ ମଧ୍ୟାହ୍ନ ଭୋଜନ। ସେଠୁ 4ଟା ବେଳେ ଆସିବା ବେଳକୁ ଦେଖିଲା ବେଳକୁ ଗ୍ରିଲ୍ ଭାଙ୍ଗି ଦେଇଛନ୍ତି। ଦେଇକି ବେଡ଼ରୁମ୍ର ଯେଉଁ ଆମର ଗୋଡ଼ରେଜ୍ ଥିଲା, ସେ ଗୋଡ଼ରେଜ୍ଟାକୁ ଭାଙ୍ଗିକି ଆଉ ସୁନା ହାର, କାନଫୁଲ, ବଳା ଆଉ ତାପରେ ମୁଦି, ଏଇଭଳି ଭାବରେ 5-6 ଲକ୍ଷ ଟଙ୍କାର ଗହଣା ଆଉ ନଗଦ 50,000 ଟଙ୍କା ନେଇଯାଇଛନ୍ତି। ସାର୍, କେଉଁମାନେ ନେଇଥିବେ ଭାବୁଛନ୍ତି? ଅନୁମାନ କେଉଁମାନଙ୍କୁ କରାହେଉଛି? ଏ ତ ଯେଉଁମାନେ ଯେଉଁ ମିସ୍ତ୍ରୀମାନେ କାମ ଦାମ କରୁଛନ୍ତି ବାହାରୁ ଆସିକି, ସେମାନେ ତାଙ୍କ କତିରେ ଯନ୍ତ୍ର ଅଛି। ଗ୍ରିଲ୍ ତାଡ଼ିଲେ କେମିତି, କାଟିଲେ କେମିତି? ଏବଂ ଯେଉଁ ଆଲମିରାରେ ଚାବି ପଡ଼ିଛି, ସେ ଚାବି ଆମ ପାଖରେ ଅଛି। କିନ୍ତୁ ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି। ସେମାନଙ୍କ ପାଖରେ ଯନ୍ତ୍ର ଅଛି। ତେଣୁ ମୁଁ ଭାବୁଛି ସେଇମାନଙ୍କର ଏଇ କାମ। ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।